ଓଡ଼ିଶାର ଗାଁ ଗାଁରେ ଏବେ ମହିଳା ଶକ୍ତିର ନୂତନ ପରିଚୟ ସୃଷ୍ଟି ହୋଇଛି। ମହିଳାମାନଙ୍କୁ କେବଳ ପରିବାରର ଚାରିକାନ୍ଥ ମଧ୍ୟରେ ସୀମିତ ନ ରଖି ସେମାନଙ୍କୁ ସାମାଜିକ ଓ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ନିଆଯାଇଛି ଏକ ବଳିଷ୍ଠ ପଦକ୍ଷେପ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଝିଲଲତା ଦଳାଇ, ପାଟସୁନ୍ଦରପୁର ଜିପି, କାକଟପୁର ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟରୁ। ଆମେ 50 ଜଣ କମ୍ୟୁନିଟି ଭଉଣୀମାନେ ଆମେ ମିଶନ ଶକ୍ତି ଭବନକୁ ଆଉ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମକୁ ଆସିଛୁ। ସେଥିପାଇଁ ଆମେ ବହୁତ ଖୁସି। ଆମେ ଏଠି ଯେଉଁ ତାଲିମ ନେଇକି ଯିବୁ, ଗ୍ରାସ ରୁଟ୍ରେ ମା ମାନଙ୍କୁ ଦକ୍ଷ କରାଇବୁ। ଅଧିକରୁ ଅଧିକ ଲକ୍ଷପତି ଏବଂ ମହାଲକ୍ଷପତି ଦିଦି ତାଙ୍କୁ ସୃଷ୍ଟି କରିବାରେ ତାଙ୍କୁ ସାହାଯ୍ୟ କରିବୁ ଏବଂ ସରକାରଙ୍କ ଏଇ ଅଭିନବ ପ୍ରୟାସ ପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନରେ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ସଫଳତାର ସହ ଆଗକୁ ଜାରି ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ସାମିଲ ହୋଇଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ କେବଳ ରୋଜଗାରକ୍ଷମ କରିବା ନୁହେଁ, ବରଂ ସେମାନଙ୍କୁ ଲକ୍ଷପତି ଦିଦି ଏବଂ ମହାଲକ୍ଷପତି ଦିଦି ଭାବେ ଗଢ଼ି ତୋଳିବା। ଏଠାରେ ଦିଆଯାଉଥିବା ଉନ୍ନତ ମାନର ଦକ୍ଷ ତାଲିମ ମାଧ୍ୟମରେ ମାଆମାନେ ବ୍ୟବସାୟିକ କୌଶଳ, ବଜାର ପରିଚାଳନା ଏବଂ ନୂତନ ଜ୍ଞାନ କୌଶଳ ଶିକ୍ଷା କରୁଛନ୍ତି, ଯାହା ଫଳରେ ମାଆମାନେ ନିଜେ ଦକ୍ଷ ହେବା ସହ ନିଜ ଗୋଷ୍ଠୀର ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିବେ। ଆଜିର ମହିଳା ପରିବାର ଭରଣ ପୋଷଣ କରିବା ସହିତ ନିଜର ପରିଶ୍ରମ, ଦକ୍ଷତା ବଳରେ ରାଜ୍ୟର ଅର୍ଥନୀତିକୁ ମଜବୁତ କରୁଛନ୍ତି। ମାଆମାନଙ୍କ ହାତକୁ କାମ ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମିଶନ ଶକ୍ତି ବିଭାଗର ଏହି ପ୍ରୟାସ ନିଶ୍ଚୟ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଆଗାମୀ ଦିନରେ ଓଡ଼ିଶାର ପ୍ରତିଟି ଘରେ ମାଆମାନେ ହେବେ ଆର୍ଥିକ ସମୃଦ୍ଧିର ପ୍ରତୀକ। ମିଶନ ଶକ୍ତି, ଓଡ଼ିଶାର ଶକ୍ତି, ମାଆମାନଙ୍କ ପ୍ରଗତି। ଆମର ସରକାରଙ୍କର ଯେଉଁ ଏଇ ଯେଉଁ ଅଭିନବ ପ୍ରୟାସ ଅଛି, ଆମମାନଙ୍କୁ ତାଲିମ ଦେବା ଫଳରେ ବା ଆମେ ଏଠୁ ତାଲିମ ନେଇକି ଯାଇକି ଗ୍ରାସ୍ ଲେବୁଲରେ ଯେଉଁ ଏସ୍ଏଚଜି ମା' ମାନେ ଅଛନ୍ତି ବା ଲକ୍ଷପତି ଦିଦିମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ଆର୍ଥିକ କାରବାରରେ ତାଙ୍କୁ ଆଗକୁ ନେଇପାରିବୁ ଏବଂ ତାଙ୍କୁ କେମିତି ସାମାଜିକ ସ୍ତରରେ ତାଙ୍କର ଉନ୍ନତି କରିବା ସହିତ ଆମେ କେମିତି ଅଧିକରୁ ଅଧିକ ଲକ୍ଷପତି ଦିଦି ବା ମହାଲକ୍ଷପତି ଦିଦି ଆମେ ସୃଷ୍ଟି କରିପାରିବୁ, ଏଥିରେ ତାଙ୍କୁ ସାହାଯ୍ୟ କରିବୁ।